ଆଜ୍ଞା, ଯୋଉଟା ଶୁଣୁଛନ୍ତି ଆଉ ଦେଖୁଛନ୍ତି ବି ନ୍ୟୁଜରେ ସବୁ ସତ। ଏଠି ବେଡ୍ ମିଳିବା, ଅକ୍ସିଜେନ୍ ମିଳିବା, ଆଇସିୟୁ କେୟାର ମିଳିବା, ଆଉ ଯୋଉ ମେଡିସିନ ଆମେ କହୁଛେ ରେମଡେସିଭିର, ଏସବୁ ପାଇଁ କି ବହୁତ ଡିଫିକଲ୍ଟିଜ୍ ହଉଛି। ଲୋକମାନେ ଫୋର୍ସଡ୍ ହଉଛନ୍ତି କି ସିଭିୟର ଇଲନେସ ସହିତ ଘରେ ରହିବା ପାଇଁ, କିନ୍ତୁ ବେଡ୍ର କମି ବହୁତ ଅଛି। ଆଉ ମୋଟାମୋଟି କରୋନା ଏବେ ଦିଲ୍ଲୀରେ ଲୋକମାନଙ୍କର ଲାଇଫଟାକୁ ଏତେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ସମସ୍ତେ ଡରରେ ରହୁଛନ୍ତି କି ମୋର କେତେବେଳେ କରୋନା ହେଇଯିବ। ଆଉ କରୋନା ହେଇଗଲେ ମୋ ପାଖରେ ସପୋର୍ଟ ସିଷ୍ଟମ କିଛି ନାହିଁ। ମାନେ ବେସିକାଲି କହିବାକୁ ଗଲେ ହେଲ୍ଥ ସିଷ୍ଟମ ଇଜ ସୋ ମଚ୍ ଓଭର ବର୍ଡନ୍ ଆଣ୍ଡ ପିପୁଲ୍ସ ଆର୍ ହାଭିଂ ସୋ ମଚ୍ ହୋପଲେସ୍ କି ସିଚୁଏସନ୍ ଏବେ ବହୁତ ଖତରନାକ ଷ୍ଟେଜ୍ରେ ଚାଲିଛି। ଡାକ୍ତର ଚୌଧୁରୀ, ଏହା ଜାଣିବାକୁ ଚାହୁଁଛି ବର୍ତ୍ତମାନ ପରିସ୍ଥିତିରେ ଦିଲ୍ଲୀରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ପ୍ରତିଦିନ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେଉଛନ୍ତି ଯେ ଏହି ଏହି ସିଚୁଏସନ୍ର କେମିତି ମୁକାବିଲା କରାଯିବା ଉଚିତ? ଦେଖନ୍ତୁ, କୋଭିଡ ରୋଗରେ ମୁଁ ଗୋଟେ ଜିନିଷ କହିବି କି ଯେହେତୁ ନମ୍ବର ବଢି ଯାଇଛି କେସେସ, ଆଭରେଜ 32-34% ପଜିଟିଭ ହେଉଛନ୍ତି, ମାନେ ତିନିଟି ଲୋକରେ ଯୋଡ଼େ ପଜିଟିଭ ହେଉଛି, ତ ନମ୍ବର ଅଫ କେସେସ ଯୋଉମାନଙ୍କୁ ଆଡମିସନ ଦରକାର ହୁଏ ସେଟା ବଢିଛି। ଅଦରୱାଇଜ ଆପଣ କୋଭିଡର ନମ୍ବର ଅଫ କେସେସ ଦେଖିଲେ 2% ଲୋକଙ୍କର ମୃତ୍ୟୁମୁଖ ଯିବାର ଚାନ୍ସ ଥାଏ ୟା ତାଠୁ କମ୍, ଆରାଉଣ୍ଡ 10-15%ରେ ଅଧିକା ହୁଏ ଯୋଉଟା କି ହସ୍ପିଟାଲ ଆଡମିସନ ୟା କେୟାର ଦରକାର ପଡେ। ବାକି ଯୋଉ 80-85% ଅଛନ୍ତି ସେମାନଙ୍କୁ ଦରକାର ଆୱାରନେସ, ସେନ୍ସିଟାଇଜେସନ ଆଉ ହୋମ ଆଇସୋଲେସନ ୱିଥ୍ ହୋମ କେୟାର, ଏଇଟା ହେଲା ମୋର ଇମ୍ପୋର୍ଟାଣ୍ଟ, ଯୋଉଟା କି ମେଜରିଟି ଲୋକଙ୍କୁ ଠିକ କରିବ। ଆଉ ସେମାନଙ୍କୁ ଯୋଉ ହୋମ ଆଇସୋଲେସନ ବେଳେ କନଷ୍ଟାଣ୍ଟ ମନିଟରିଂ ତାଙ୍କୁ ଦରକାର ହୁଏ ହେଲ୍ଥ ସିଷ୍ଟମ ସହିତ, ସେଟା ପାଇଁ ଆମେ ବହୁତ ହିସାବରେ ଚେଷ୍ଟା କରୁଛେ। ତା ସହିତ ଦୁଇରେ ଆମର ରହିଲା କି ଲୋକମାନଙ୍କର ବହୁତ ଡର, ବହୁତ ଭୟ ରହୁଛି କି ଇଭିନ ମାଇନର କୋଭିଡ ହେଲେ ବି ଲୋକ ମୁଁ ସିଟି ସ୍କାନ କରିଦେବି, ଏ ଟେଷ୍ଟ କରିଦେବି, ଆଡମିସନ ହେଇଯିବି, ମୋର କ'ଣ ହେଇଯିବ, ଏଇସବୁ ଯୋଉ ଫିଅର ଆଙ୍ଗଜାଇଟି ଷ୍ଟ୍ରେସ୍ ଫ୍ୟାକ୍ଟର ହଉଛି, ଏଇଟା ହିଁ ଗୋଟେ ଇନଡାଇରେକ୍ଟଲି ବହୁତ ବଡ ଟୋଲ ନଉଛି। ତ ଏଗୁଡାକୁ ଆମେ ଚେଷ୍ଟା କରୁଛେ କେମିତି ଆଲେଭେଟ୍ କରିବା ପାଇଁ। ତ ୱାନ୍ ହେଲା ମେଡିକେସନ୍ସ, ମେଡିକେସନ୍ ସପୋର୍ଟ ସିଷ୍ଟମ, ପର୍ଟିକୁଲାରଲି ଯୋଉମାନେ ଘରେ ରହି ହୋମ ଆଇସୋଲେସନ ଟ୍ରିଟମେଣ୍ଟ ହଉଛନ୍ତି, ମାଇଲ୍ଡ ସିମ୍ପଟମ୍ସ ଅଛି ୟା ଆସିମ୍ପ୍ଟୋମାଟିକ୍ ଅଛନ୍ତି, ସେମାନଙ୍କୁ ଆମେ କେମିତି ଠିକ କରିପାରିବା, ଦ୍ୟାଟ ଇଜ୍ ଅ ମୋର ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମର ଅଛନ୍ତି ଆଡଭୋକେଟ ସନ୍ଦୀପ ମହାପାତ୍ର, ଆମେ ମାନେ ସବୁ ମିଶିକି ଭାବିଲେ କି ଦିଟା ଜିନିଷ, ଗୋଟେ ଆମେ ତାଙ୍କୁ ମେଡିକାଲ ଆଡଭାଇସ କରିପାରିବା ଯେତେ ପସିବୁଲ ହବ ସବୁ ଡକ୍ଟର ମାନଙ୍କୁ ଏକାଠି କରି, ଆଉ ସେମାନଙ୍କୁ ୱେଲନେସ ମାନେ ଲୋକ ଜାଣନ୍ତୁ କ'ଣ ସେ ମାନେ ଆଇସୋଲେସନ ବେଡ୍ରେ କରିପାରିବେ, ୟୋଗା, ମେଡିଟେସନ, ନ୍ୟାଚୁରୋପାଥ ଆଣ୍ଡ ମାଇଣ୍ଡଫୁଲନେସ, ସ୍ଟ୍ରେସ୍ ରିଲିଫ, ଏସବୁ ଜିନିଷ ପାଇଁ ଆମେ ସବୁ କରିବା ପାଇଁ କି ଏକାଠି ହେଲୁ, ଯୋଉଥିରେ କି ଆମର ସବୁଠାରୁ ବେଶୀ ସହଯୋଗ ଆଉ ବେଶୀ କରିଛନ୍ତି ଓଡ଼ିଆ ସମାଜ। ଆଉ ପର୍ଟିକୁଲାରଲି ଆମେ ଗୋଟେ କିଛି ଏଇଭଳି ମାଧ୍ୟମ ନବା ପାଇଁ ଚାହୁଁଥିଲେ ଯୋଉଟା ପାଇଁ କି ଆମର ଓଡ଼ିଆ ସମାଜକୁ ଆମେ ବହୁତ କୃତଜ୍ଞ କି ସେମାନେ କରିବା ପାଇଁ କି ହାତ ବଢ଼େଇଲେ, ଆଉ ସେମାନଙ୍କର ଇନିସିଏଟିଭ ହେବା ପରେ ଆମ ଡକ୍ଟର ମାନେ ସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଏନ କରିଛନ୍ତି। ଏବେ ଆଜି ସନ୍ଧ୍ୟା ସୁଦ୍ଧା 100 ଡାକ୍ତର ଆମର ଜଏନ କରିସାରିଲେଣି କି ଆମେ ଏଇଭଳି କିଛି ସେବା ଯଦି ଦେଇପାରିବୁ ତ ଏଇ ମୋମେଣ୍ଟରେ ଦେଶ ପାଇଁ କିଛି ସେବା ହେଇପାରିବ।